ମାରେ ଆଜି କୁଣିଆ ଆସିବେ ଭଲ କି ରୋଷେଇ କରିବୁ ହେଲା ବୁଝୁଟି। ଭଲ ସେ ରୋଷେଇ ଆସେନି, ମୁଁ କେମିତି କରିବି? ମନା କରୁଛୁ ରୋଷେଇ କରିବୁ ବୋଲି ବାପା। ମତେ ତ ରୋଷେଇ ଆସେନି, ମୁଁ କେମିତି କରିବି? ମା ଏ ମା। ହ୍ୟାଲୋ ଏ ପୁଷି, ସେ ରୋଷେଇ ଘରେ କଣ କରୁଛୁ? ରୋଷେଇ କରୁଛୁ କଣ ମନେ? କଣ କରିବି ମୁଁ? ମତେ ତ ସେମିତି ରୋଷେଇ ଆସେନି, ଚେଷ୍ଟା କରୁଛି କଣ ହଉଛି ଆଉ। ହେଲେ ଶାଶୁ ମା ରାଗିବେ ମୋ ଉପରେ, ମୁଁ କଣ କରିବି କିଛି ବି ଜାଣିପାରୁନି। ବା କଣ ହେଲାଣି କି ନାଇଁ ମତେ ବହୁତ ଟେନସନ ଲାଗୁଛି, ସବୁବେଳେ ମତେ ଗାଳି କରୁଛନ୍ତି। କଣ କରିବି ମୁଁ? ଦେଖିବା ଏତିକି ବେଳୁ କୁଣିଆ ଆସିବାର ଥିଲା, ମନ ଦେଇ ରୋଷେଇ କରିବି। ବୁଢୀ ମତେ ମାରିକି ବିଦା କରିଦବ। କଣ କରିବି ର ମା? ମା କାମ କରେ କେତେ ଲୁଣ ପଡେ, ଯାଉଛି ଦେଖେ କେତେ ଲୁଣ ପଡିବ। ଏ ବେଙ୍ଗୁଲି ନାନୀ, ହରିଆ ଭାଇ ଆଉ ବାଟୁଆ ଭାଇ, ମୋ ବୋଉ ହାତ ରନ୍ଧା ଖାଅ, ଦେଖ କେମିତି ଲାଗୁଛି। କି ଲୁଣିଆ, କି ରୋଷେଇ କରିଥିଲ ତ ବୋହୁ। ହଁ ହଁ ଏତେ ଲୁଣିଆ କରିଛି ତ ବୋହୁ, ଛି ଛି ଛି, ମୁଁ ଜାଣିଥିଲେ ଆସିନଥାନ୍ତି ତମ ଘରକୁ। ଆରେ ହଁ ରେ ଭାଇ, ନା କେମିତି କଣ ରୋଷେଇ କରୁଛି। ଏ ସଭା ଖାଇ ଛୁଆ, ତୋ ଯୋଗୁ ମୋ ବନ୍ଧୁ ମାନେ ମତେ କେତେ ଅପମାନ ଦେଲେ। ଛି ଛି, କୋଉଠି ମୁହଁ ଦେଖେଇବି ଲୋ ତୋ ଯୋଗୁ। କଣ ତୁ କରିଦେଲୁ? କେମିତି ରୋଷେଇ କରନ୍ତି ତୋ ଘରୁ? ତୋ ବୋପା ଏ ଶିଖେଇଛି, ତୋ ମା ଏ ଶିଖେଇଛି। ବା ମୋ ଘରୁ ବା ତଣ୍ଟିଆ ମାରି ଆସି ଘରୁ ବା ନ କରିଲେ ଏ ଛୁଆକୁ ହବନି। ଯା ଖାଇକି ହେଲେ ଅନ୍ନ ଧ୍ୱଂସ କରିବ, ଘରେ ଶୋଇବ।